બહારે માં હેવી બોમ્બાર્ડિંગ ચાલશે, કર્ફ્યુ ચાલશે, 3ટાર 6ટા ટાઈમ પે કર્ફ્યુ અછે, હેવી બોમ୍ବାର୍ଡିଂ ଅଛି। ତାପରେ ମୁଁ ଏବେ ବାହାର ଯିବି, ଏବେ ତାପରେ କିଛି କିଛି ଠିକଣା ନାହିଁ ଯେ ଏବେ ଟ୍ରେନ୍ ଅଛି ବୋଲି, କେଉଁଠି କେତେ ଅଛି। ଆମେ ଏକାଥରେ ଗୋଟେ ଟ୍ରେନ୍ ବସିଲେ ଯାଇକି ପୁରା ବଡ଼ ଯାଏଁ ଓହ୍ଲେଇବୁ। ଏବେ ମାନେ ଗୋଟେ ଜାଗାରେ ଓହ୍ଲେଇବେ, ପୁଣି ଆଉ ଗୋଟେ କେତେବେଳେ ଟ୍ରେନ୍ ଆସିବ, ପୁଣି ସେଠି ୱେଟ୍ କରିବେ, ଏତେ କଥା ହେବନି। ତାର ମୁଁ ଶୁଣିଲି ଯେ ରଶ୍ମି ଆଉ ଅନିମେଷ ଚଢ଼ି ଯାଇଛନ୍ତି, ମିଶ୍ର କ'ଣ ରହିଯାଇଛି, ରଶ୍ମି ଆଉ ଅନିମେଷ ଟ୍ରେନ୍ରେ ବସି ପଡ଼ୁଛନ୍ତି। ମା, ବାହାରେ ବମ୍ ଫୁଟୁଛି, କେତେବେଳେ କ'ଣ ହେବ କହି ହେଉନି। ମା, ତୁ ବ୍ୟସ୍ତ ହନି, ଆମେ ପ୍ରାୟ 60 ଜଣ ଗୋଟିଏ ବଗିରେ ଅଛୁ। ତୁ ଠାକୁରଙ୍କୁ ଡାକ, ମୁଁ ଶୀଘ୍ର ଘରେ ପହଞ୍ଚିଯିବି। ଏଭଳି କଥା ଦୂରରେ ଥିବା ପୁଅଠାରୁ ଶୁଣିବା ପରେ ଆପଣମାନେ ଥରୁଟିଏ ଭାବନ୍ତୁ ତ, ଗୋଟିଏ ମାଆର ମନ କ'ଣ ହେଉଥିବ। ଦିନ ରାତି ଖାଲି ଠାକୁରଙ୍କୁ ଡାକିବା ସହ ଆଉ କିଛି ଉପାୟ ନାହିଁ ଏ ମାଆଙ୍କ ପାଖରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ୟୁକ୍ରେନରେ ଫସିଥିବା ଜଣେ ଓଡ଼ିଆ ପୁଅର କଥା, ଆଉ ଯାହାର ଫେରିବା ବାଟକୁ ଚାହିଁ ବସିଛନ୍ତି ଜଣେ ମା। ୟୁକ୍ରେନ ଆଉ ରୁଷ ମଧ୍ୟରେ ଲାଗିଥିବା ଯୁଦ୍ଧ ଆଜିକୁ 7 ଦିନ ବିତିଲାଣି। ଏହା ଭିତରେ ୟୁକ୍ରେନର ସୀମା ଭିତରକୁ ପଶି ସାରିଲାଣି ରୁଷ ସେନା, ଯାହାକୁ ଏକାକୀ ଦୃଢ଼ତାର ସହ ଜବାବ ଦେଉଛି ୟୁକ୍ରେନ, ଆଉ ଯାହାକୁ ନେଇ ୟୁକ୍ରେନବାସୀ ଭୟଭୀତ ଥିବାବେଳେ କେମିତି ନିଜ ଘରକୁ ଫେରିବେ ସେ ଚିନ୍ତାରେ ଅଛନ୍ତି ଅନେକ ପ୍ରବାସୀମାନେ। ଏହାରି ଭିତରେ ୟୁକ୍ରେନରୁ ବହୁ କଷ୍ଟରେ ଘରକୁ ଫେରୁଛି ପୁଅ, ପୁଅର ଫେରିବା ବାଟକୁ ଚାହିଁ ବସିଛି ମା। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ବଡ଼ଖୁରୀ ଅଞ୍ଚଳର ଲକ୍ଷ୍ମଣ ପଣ୍ଡା ଓ ସ୍ନେହଲତା ଦାସଙ୍କ ପୁଅ ଶାଶ୍ୱତ ପଣ୍ଡା ୟୁକ୍ରେନରୁ ଘରକୁ ଫେରୁଛନ୍ତି। ୟୁକ୍ରେନର ଏକ ୟୁନିଭର୍ସିଟିର 2ୟ ବର୍ଷର ମେଡିକାଲ ଛାତ୍ର ଥିଲେ ଶାଶ୍ୱତ, ଆଉ ଯେତେବେଳେ ୟୁକ୍ରେନରେ ଯୁଦ୍ଧ ଲାଗିଲା 3ରୁ 4 ଦିନ ବହୁ କଷ୍ଟରେ ବଙ୍କର ଭିତରେ ଥିଲେ ଶାଶ୍ୱତ। ପରେ ଦୀର୍ଘ 14ରୁ 15 କିଲୋମିଟର ବାଟ ଚାଲି ଚାଲି ଷ୍ଟେସନରୁ ଟ୍ରେନ୍ ଧରି ଲଭିଭରେ ପହଞ୍ଚିଥିଲେ ଶାଶ୍ୱତ, ଆଉ ସେଠାରୁ ଚାଲି ଚାଲି କିଛି ବାଟ ଆସିବା ପରେ ବସ୍ ଧରି ପୋଲାଣ୍ଡ ବର୍ଡ଼ରରେ ପହଞ୍ଚିବା ପରେ ସେଠାରୁ ଭାରତ ଫେରିବେ ବୋଲି ମାଆକୁ ଶେଷଥର ପାଇଁ କହିଛନ୍ତି ଶାଶ୍ୱତ। ଆଉ ଏପଟେ ପୁଅର ଫେରିବା ବାଟକୁ ଚାହିଁ ବସି ଆଖିରୁ ଲୁହ ଗଡ଼ାଉଛି ମା। ଚାଲି ଚାଲି ବଙ୍କର ତଳେ ତଳେ 14-15 କିଲୋମିଟର ଆସି ଟ୍ରେନ୍ ଧରି ଖାକିଗୋଟି ଷ୍ଟେସନରୁ ଟ୍ରେନ୍ ଧରି ଆଜି 12ଟା ସମୟରେ ଓହ୍ଲେଇଛନ୍ତି ଲଭିଭରେ। ତାପରେ ପୁଣି ଏବେ ଚାଲିଛନ୍ତି, ଚାଲିଗଲା ପରେ ତାଙ୍କୁ ଲୋକେସନ୍ ଦିଆଯାଇଛି ଯେ 2-3 କିଲୋମିଟର ବାଟ ଚାଲିଲା ପରେ ବସ୍ କ'ଣ ତାଙ୍କୁ ଆଣିବ ବର୍ଡ଼ରକୁ, ପୋଲାଣ୍ଡ ବର୍ଡ଼ରକୁ ଯିବେ। ଆମର ଭାରତ ସରକାରଙ୍କର ଯେଉଁ ମିଶନ ଗଙ୍ଗା, ଭାରତ ସରକାରଙ୍କର ଉଦ୍ୟମ ଚେଷ୍ଟା, ସେ ମିଶନ ଗଙ୍ଗା ଜରିଆରେ ଯେଉଁ ପିଲାମାନେ ଆସୁଛନ୍ତି ସେଥିରେ ପୁଣି ସେମାନେ ଇଭାକୁଏସନ୍ ହେବେ ବୋଲି ତାଙ୍କୁ ଜଣାଯାଇଛି। କେବେ ପହଞ୍ଚିବେ ତ ଆମେ ଅନିଶ୍ଚିତ ଭିତରେ ଅଛୁ, ତଥାପି ଯାହା ହଉ ସରକାରଙ୍କର ତଥା ଆମ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ମହାନ ଅବଦାନ ଯୋଗୁଁ ଆମ ପିଲା ଆଜି ନିଜ ଦେଶକୁ ଫେରୁଛନ୍ତି, ତେଣୁ ତାଙ୍କ ପାଖରେ ମୋର କୃତଜ୍ଞତା ମୁଁ ଜ୍ଞାପନ କରୁଛି। ସ୍ୱରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।